आसी कलाप्रेमी दर्शक दर्शिका एथर देखिनेबा चूंकि कौन देशर राजा कंपवध तांकर मंत्री सहित यही सभारे आगमन करछन्ति। रात बास
ରାଜ୍ୟର ବାର ସମ୍ଭାଳି ତାଙ୍କା ଭାଗ୍ୟ ବଳରେ ଏକୈଜ ସତନ ନାମରେ କଳସବତୀ ବାହିଛି କଳରେ ଡାକ ମହାମନ୍ତ୍ରୀ ବହକିଆ କଳସବତୀକୁ ଏଇ ତ ମହାରାଜ ଆପଣଙ୍କ ମହାରାଣୀ ଆସୁଛନ୍ତି ପ୍ରାୟ ଆସନ୍ତୁ କମ୍ପବଧରା ତାଙ୍କର ରାଣୀ କଳସବତୀ ସ୍ୱାମୀ ଆଜ୍ଞା ମାନି ସଭା ମଧ୍ୟରେ ଚାଲି ଆସନ୍ତି ସ୍ୱାମୀ ଆଜ୍ଞା ମାନି ସଭା ମଧ୍ୟରେ ଚାଲି ଆସନ୍ତି ସିନ୍ଦୁର ଗାର ମଥାରେ ଅଧିକାରଙ୍କ ପାଦରେ ସିନ୍ଦୁର ଗାର ମଥାରେ ଅଧିକାରଙ୍କ ପାଦରେ ମଲ୍ଲି ଫୁଲ ସାରା ପେଣି ସୁନ୍ଦର କମ୍ପବଧରା ତାଙ୍କର ରାଣୀ କଳସବତୀ ସ୍ୱାମୀ ଆଜ୍ଞା ମାନି ସଭା ମଧ୍ୟରେ ଚାଲି ଆସନ୍ତି ସ୍ୱାମୀ ଆଜ୍ଞା ମାନି ସଭା ମଧ୍ୟରେ ଚାଲି ଆସନ୍ତି
দয়া করি দিলে কুমারী সুন্দরী মহেশ দয়া করি দিলে কুমারী সুন্দরী পুଅ পରି ପାରିବି ମୁଣ୍ଡକୁ ଭାସନ୍ତି କମ୍ପବ ଧରା ଡାକ୍ତର ରାଣୀ କଳସପତି ସ୍ୱାମୀ ଆଜ୍ଞା ମାନି ସଭା ମଧ୍ୟରେ ଚାଲି ଆସନ୍ତି ଚାଲି ଆସନ୍ତି ଆପଣ ମତେ ଡାକିଲେ କି ମହାରାଣୀ କଳସବତେ ଏ କଇର ଝିଅ ମେର ଚନ୍ଦିତ ହେଇଛି ଏ ରାଜ୍ୟର ସମ୍ପତ୍ତି ରୂପେ କାହାର ଯତ୍ନର ଅବହେଳା ନାହିଁ ତ ମହାରାଣୀ ଝିଅକୁ ଉଚ୍ଚ ଶିକ୍ଷା ଦେଇ ବିବାହର ବନ୍ଦୋବସ୍ତ କରାଇଦେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି ହଁ ସ୍ୱାମୀ ଝିଅର ଯତ୍ନର ସବୁବେଳେ ଜ୍ଞାନ ଥାଏ କିନ୍ତୁ ଝିଅର ଭବିଷ୍ୟତ ଗଢ଼ିବା ପିତାମାତାଙ୍କର କର୍ତ୍ତବ୍ୟ ଝିଅ ସ୍ୱପ୍ନକୁ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ାଇବାର ବ୍ୟବସ୍ଥା କରିବା କଳସ ବର୍ତ୍ତମାନ ହେଲେ ରାଜପଣ୍ଡିତ ମହାଶୟକୁ ଡାକି ଝିଅର ସମସ୍ତ ଭବିଷ୍ୟତ ପଚାରିବାକୁ ପଡ଼ିବ ମହାମନ୍ତ୍ରୀ ତାଙ୍କ ରାଜପଣ୍ଡିତ ମହାଶୟକୁ ପାଞ୍ଚ ପୁସ୍ତକ ଧରି ଏ ରାଜ୍ୟ ସଭାକୁ ଆସିବାକୁ କୁହନ୍ତୁ ପଣ୍ଡିତ ମହାଶୟ ଆସୁଛନ୍ତି ପ୍ରାୟ ପଣ୍ଡିତ ମହାଶୟ ଆସ ତମେ ପ୍ରହାର କର ଆଦେଶ
ଜାଣିବି ମୁଁ ପ୍ରାଣୀଙ୍କର ଭଲ ମନ୍ଦ ଭାଗ୍ୟ ଚକ୍ର ଯେତେ ବାନ୍ଧି ଦେଖି ଜାଣିବି ମୁଁ ପ୍ରାଣୀଙ୍କର ଭଲ ମନ୍ଦ ଭାଗ୍ୟ ଚକ୍ର ଯେତେ कोण बाटा होता मैं देखू ये बाटा वाला हाँ कोठी को काटिन ज्योतिष देखी आइस भल बार राशि 27 नक्षत्र करे जग सुप्रमाण बार राशि 27 नक्षत्र करे जग सुप्रमाण और कन्यार नाम करण राजा छटा दे विवाह करिना और कन्यार नाम करण राजा छटा दे विवाह करिना दिया के डमरू हासी बांधी देखी जानी मु नाई कर भल मंद भाग्य चक्र जते कसबुत बांधी देखी जानी मु प्राणी कर भल मंद भाग्य चक्र जते कसबुत कंपवते महाराजांकर आदेश करतु महाराज मु आपनकर टीका करे आसबार पंडित माधव डाकिचा तमकु बोझर भविष्यत जानिबाकु शीघ्र बांधि रखी बोझर चंद्र बुद्धांत कोहत पंडित मास जोताबे महाराज मु बांधी रखी समस्त घटना एने कहबेती शीघ्र कोहत पंडित मास कहूची महाराज शीघ्र 5 गणत पंडित मास